ଗୋଟିଏ ଜଙ୍ଗଲରେ ଏକ ମହାବଳ ବାଘ ରହୁଥିଲା। ତା ସହ ଦୁଇଟି ଶିଆଳ ବି ରହୁଥିଲେ। ସେମାନେ ବାଘର ସବୁ କଥା ମାନୁଥିଲେ। ହେଲେ ସେ ଦୁଇ ଜଣ ଥିଲେ ବହୁତ ଦୁଷ୍ଟ। ସୁଯୋଗ ପାଇଲେ ସେମାନେ ବାଘ କରିଥିବା ଶିକାରକୁ ଚୋରି କରି ଆଣି ଖାଇ ଦଉଥିଲେ। ଏକଥା ବାଘ ଜାଣିପାରୁନଥିଲା। ଏମିତି ଗୋଟେ ଦିନ, ଆଜି ତ ମୋ ପେଟ ପୁରିଗଲା। ସବୁବେଳେ ମୋ ଖାଇବା କିଏ ଗୋଟେ ଚୋରି କରି ନେଇ ଯାଉଛି। ଆଜି ମୁଁ ଏ ମାଂସ ଟୁକୁଡାକୁ ଭଲରେ ଲୁଚେଇକି ରଖିଦିଏ, ସକାଳେ ଖାଇବି। ଏମିତି ଚିନ୍ତା କରି ବାଘ ତା ଖାଇବାକୁ ଗୋଟେ ଗଛ ପଛପଟେ ଲୁଚେଇକି ରଖିଦେଲା। ହେଲେ ଏକଥା ଦୁଇ ଶିଆଳ ଦୂରରୁ ଦେଖୁଥିଲେ। ଆରେ ଭାଇ, ଦେଖ ଦେଖ, ବାଘ କେମିତି ତା ଖାଇବା ଲୁଚଉଛି। ବାଘ ଯୋଉଠି ତା ଖାଇବା ଲୁଚଉଛି ଲୁଚଉ, ସେ ଜାଣିନି ତାଠୁ ବେଶୀ ଚାଲାକ ଆମେ। ହଁ ସାଙ୍ଗ, ତୁ ଠିକ କହିଛୁ। ରାତି ହଉ, ଆମେ ତାର ସବୁ ଖାଇବାକୁ ଚୋରି କରି ନେଇ ଆସିବା। ଶ୍ଶ, ଆରେ ଧୀରେ କହ ଧୀରେ, ଗଛ ଲତାର ବି କାନ ଅଛି। ରାତି ହଉ, ଆମେ ଉଠିବା। ଚାଲ, ଏବେ ଶୋଇବା। ରାତି ହେବା ପରେ ଦୁଇ ଶିଆଳ ଉଠି ବାଘ ପାଖକୁ ଗଲେ। ଆରେ ଭାଇ, ଦେଖ, ବାଘ ଶୋଇଛି। ଭଲ ସୁଯୋଗଟା, ଚାଲ ତା ଖାଇବା ନେଇଯିବା। ଏଇ ଦେଖ, ମିଳିଗଲା। କେତେ କଞ୍ଜୁସ ବାଘଟା, ଯାହା ବଳିବ ଆମକୁ ଦେବ, ନହେଲେ ଦେବନି। ଚାଲ, ଆଜି ଜମେଇକି ଖାଇବା। ଏମିତି ଦୁଇ ଶିଆଳ ପେଟ ପୁରା ଖାଇବା ଖାଇ ଶୋଇ ପଡ଼ିଲେ। ପରଦିନ ସକାଳେ ବାଘ ଉଠିଲା। ସେ ଖାଇବା ଲୁଚେଇଥିବା ଜାଗାକୁ ଯାଇ ଦେଖିଲା, ସେଠି ତା ଖାଇବା ନାହିଁ। ବାଘ ବହୁତ ରାଗିଗଲା। ଆରେ, ଏଠି ତ ମୋ ଖାଇବା ନାହିଁ। କିଏ ମୋ ଖାଇବା ଚୋରି କଲା? ତାର ଏତେ ସାହସ! ଥରେ ଖାଲି ମୁଁ ଜାଣେ ଏ କାମ କିଏ କରୁଛି, ତାକୁ ମୁଁ ଜମାରୁ ଛାଡିବିନି। କଣ ହେଲା ବାଘ ମାମୁଁ, ସକାଳୁ ସକାଳୁ ଏତେ ପାଟି କରୁଛ କଣ ପାଇଁ? ପାଟି କରିବିନି କେମିତି? ଆଜି ସେ ବଦମାସ ପୁଣି ମୋ ଖାଇବା ଚୋରି କରି ନେଇଯାଇଛି। ସବୁ ତମ ଦି ଜଣଙ୍କ ପାଇଁ। ଆମେ କଣ କଲୁ ବାଘ ମାମୁଁ? ଆମକୁ କାହିଁକି ରାଗୁଛ? ତମେ ଦୁଇ ଜଣ ଯଦି ଠିକରେ ନଜର ରଖିଥାନ୍ତ, ଖାଇବା କେବେ ବି ଚୋରି ହେଇନଥାନ୍ତା। ଆରେ ବାଘ ମାମୁଁ, ଆମେ ତ ଏ ପାଖରେ ହିଁ ଶୋଇଥିଲୁ। ତମ ଖାଇବା ତମେ ନିଜେ ଲୁଚେଇଥିଲ, ସେଥିରେ ଆମର କୋଉଠି ଭୁଲ ରହିଲା? କଣ କହିଲୁ? ନା ନା ବାଘ ମାମୁଁ, ରାଗନ୍ତୁନି। ତା କହିବାର ମାନେ ହେଲା, ତମେ ବୋଧେ ସେ ଖାଇବା ଖାଇ ଶୋଇ ପଡିଛ, ତମର ଆଉ ମନେ ନଥିବ। ନହେଲେ କାହାର ଏତେ ସାହସ ଯିଏ ତମ ଖାଇବା ଚୋରି କରିବ? ହଁ, ତା ବି ଠିକ କଥା। ବେଳେ ବେଳେ ରାତିର କଥା ମୋର ମନେ ରହୁନି। ହେଇପାରେ ମୁଁ ସେ ଖାଇବା ଖାଇ ଦେଇଥିବି। ଆଚ୍ଛା ହଉ, ଯାହା ହେଲା ହେଲା। ଶୀଘ୍ର ଯାଅ, ମୋ ପାଇଁ ଖାଇବା ଆଣିବ। ଆଜ୍ଞା ବାଘ ମାମୁଁ, ଏବେ ଯାଉଛୁ। ଏ ବାଘଟା କେତେ ବୋକା! ହଁ, ତୁ ଠିକ କହିଛୁ, ତାକୁ ବୋକା ବନେଇବା ବହୁତ ସହଜ। ହଉ ଛାଡ ସେ କଥା, ଚାଲ ଶୀଘ୍ର ଯାଇ ତା ପାଇଁ କିଛି ଖାଇବାକୁ ଯିବା, ନହେଲେ ସେ ପୁଣି ରାଗିଯିବ। ହଁ ହଁ, ଚାଲ ଚାଲ। ଆରେ ଶିଆଳ ଭାଇ, ସକାଳୁ ସକାଳୁ କୁଆଡେ ଯାଉଛ? କିଏ ରେ ତୁ? ପଛରୁ କାହିଁକି ଡାକିଲୁ? ଗୋଟେ କାମରେ ଆମେ ବାହାରିଥିଲୁ। ଗଲା, ଆଜି ଦିନଟା ୟା ପାଇଁ ଖରାପ ହେଇଗଲା। ଗଲା। ଶିଆଳ ଭାଇ, ରାଗୁଛନ୍ତି କଣ ପାଇଁ? ମୁଁ ତ ସାଙ୍ଗ ହିସାବରେ ଏମିତି ତମର ହାଲଚାଲ ପଚାରୁଥିଲି। ସାଙ୍ଗ? କିଏ ତୋର ସାଙ୍ଗ? ନିଜକୁ କେବେ ଆଇନାରେ ଦେଖିଛୁ? ଚାଲି ଆସିଲା ଆମ ସହ ସାଙ୍ଗ ହେବା ପାଇଁ। ଯା ଯା, ଗଛକୁ ଗଛ ଡେଇଁ ଖାଇବାକୁ ଯିବୁ, ଯା। ଏମିତି ଦୁଇ ଶିଆଳ ମାଙ୍କଡକୁ ପିଟି ତାର ମଜା ଉଡେଇ ସେଠାରୁ ଚାଲିଗଲେ। ଏ ଘଟଣାରେ ମାଙ୍କଡ ବହୁତ ରାଗିଗଲା। ଚୋର ଦଳ, ମତେ ପିଟିଲ ନା? ମୁଁ ତମ ଦୁଇ ଜଣଙ୍କ ସବୁ ଚୋରି କଥା ଜାଣେ। ଥରେ ଖାଲି ମୁଁ ସୁଯୋଗ ପାଏ, ଏ ମାଡ଼ର ପ୍ରତିଶୋଧ ତ ମୁଁ ନେଇକି ରହିବି। ଆରେ, ତୁ ତାକୁ ପିଟିଲୁ କଣ ପାଇଁ? ସେ ଆମର ସବୁ ଚୋରି କଥା ଜାଣିଛି। ଯଦି ସେ ବାଘକୁ କିଛି କହିଦେବ? ତୁ ସେ ଛୋଟିଆ ମାଙ୍କିଡିକୁ ଡରୁଛୁ? ତା କଥାକୁ କିଏ ବିଶ୍ୱାସ କରିବ? ସେଇଟା ଆମର କିଛି କ୍ଷତି କରିପାରିବନି। ଆରେ ଦେଖ ଦେଖ, ସେଇଠି କେତେ ତାଜା ତାଜା ବଗ ଅଛନ୍ତି। ଚାଲ, ଆଜି ଏମାନଙ୍କର ଶିକାର କରିବା। ଏମିତି କହି ସେ ଦୁଇ ଜଣ ତିନୋଟି ବଗ ଧରି ସେମାନଙ୍କୁ ମାରିଦେଲେ। ଗୋଟିଏ ବଗକୁ ଦୁଇ ଶିଆଳ ଖାଇଲେ। ଆରେ ରହ ରହ, ଆଉ ଖାନି। ସବୁ ଯଦି ଖାଇବୁ, ଆମେ ବାଘ ପାଇଁ କଣ ନେଇଦେବା? ମତେ ଭାରି ଭୋକ ଲାଗୁଛି। ତୁ ତ ଜାଣିଛୁ ମୁଁ ଟିକେ ବେଶୀ ଖାଏ। ହଁ ହଁ, ତୁ ସବୁ ଖାଇବୁ, ଟିକେ ଅପେକ୍ଷା କର। ରାତି ହଉ, ଆମେ ବାଘ ପାଖରୁ ଏ ସବୁ ଚୋରି କରି ଆଣି ଖାଇବା। ହଁ, ତୁ ଠିକ କହିଛୁ, ଚାଲ ଏବେ ଯିବା। ଏମିତି କହି ସେମାନେ ଦୁଇ ବଗକୁ ଧରି ବାଘର ଗୁମ୍ଫାକୁ ଗଲେ। ଏସବୁ ଦୂରରୁ ମାଙ୍କଡ ଦେଖୁଥିଲା। ରାତି ହେବା ପରେ ବାଘ ତା ଗୁମ୍ଫାକୁ ଫେରିଲା। ଆହ, ଆଜି ଗୋଟେ ବଢିଆ ଶିକାର ଖାଇବାକୁ ମିଳିଲା। ରାତିରେ ନ ଖାଇଲେ ବି ଚଳିବ। ଆରେ, ଏଠି ତ ଦୁଇଟି ବଗ ଅଛି। ଲାଗୁଛି ସେ ଦୁଇ ଶିଆଳ ମୋ ପାଇଁ ଆଣିଛନ୍ତି। ଆଜି ତ ମୋ ପେଟ ପୁରି ଯାଇଛି। ସକାଳ ହେଉ, ମୁଁ ଏମାନଙ୍କୁ ଖାଇବି। ହଁ, ଭାରି ନିଦ ଲାଗିଲାଣି, ଯାଏ ଶୋଇବି। ଅଧ ରାତିରେ ଦୁଇ ଶିଆଳ ଉଠି ବାଘର ଗୁମ୍ଫାକୁ ଗଲେ। ଦେଖ, ବାଘ ସେଠି ଶୋଇକି ଘୁଙ୍ଗୁଡି ମାରୁଛି। ବଢିଆ ସୁଯୋଗ, ଚାଲ ସେ ବଗ ଦୁଇଟା ନେଇ ଆସିବା। ହଁ ହଁ, ଚାଲ ଚାଲ। ଲାଗୁଛି ଏ ଦୁଇ ଜଣ ଚୋରି କରିବାକୁ ଆସିଛନ୍ତି। ମୁଁ ଏମାନଙ୍କ ଉପରେ ନଜର ରଖେ, ଏମାନେ କଣ କରୁଛନ୍ତି ଆଗ ଦେଖେ। ଏମିତି ସେ ଦୁଇ ଶିଆଳ ବାଘ ପାଖରୁ ତା ଖାଇବା ଚୋରି କରି ନେଇଗଲେ। ଏସବୁ ଘଟଣା ମାଙ୍କଡ ଦେଖୁଥିଲା। ସେ ବାଘ ପାଖକୁ ଗଲା। ବାଘ ମାମୁଁ, ବାଘ ମାମୁଁ, ଟିକେ ଉଠନ୍ତୁ। କିଏ ରେ? କିଏ ତୁ? ମୋ ନିଦ ଭାଙ୍ଗିବାକୁ ତୋର ସାହସ କେମିତି ହେଲା? ମୋ କଥା ଛାଡନ୍ତୁ ବାଘ ମାମୁଁ, ଆଗ ଦେଖନ୍ତୁ ଆପଣଙ୍କ ଶିକାର ଏଠି ନାହିଁ। ମୁଁ ଜାଣିଛି ଆପଣଙ୍କ ସବୁ ଶିକାର କିଏ ଚୋରି କରେ। ଜାଣିଛୁ ଯଦି ମତେ ତା ନାଁ କହ। ଆସନ୍ତୁ ମୋ ସାଙ୍ଗରେ, ଆପଣ ନିଜେ ଦେଖିବେ। ଏଇ ଦେଖନ୍ତୁ ବାଘ ମାମୁଁ, ଏଇ ଦୁଇ ଜଣଙ୍କ ପାଖରେ ତମ ଖାଇବା ଅଛି। ଏମାନେ ସବୁବେଳେ ତମ ଖାଇବା ଚୋରି କରନ୍ତି। ଏବେ ଶୋଇଛନ୍ତି, ଉଠିଲେ ଏମାନେ ଏ ବଗକୁ ଖାଇବେ। ବାଘ ମାମୁଁ, ଆପଣ ଏଠି? ଆଚ୍ଛା, ତାହେଲେ ତମେ ମାନେ ସବୁଦିନ ମୋ ଖାଇବା ଚୋରି କରୁଥିଲ। ଆମର ଭୁଲ ହେଇଗଲା ବାଘ ମାମୁଁ, ଆମକୁ ଛାଡି ଦିଅ। ଛାଡ଼ିଦେବି? ଜମା ନୁହଁ। ଯାଅ, ଏଥରକ ଛାଡ଼ିଦେଲି। ଏ ଜଙ୍ଗଲର ଆଖପାଖରେ ମୁଁ ଯଦି ତମମାନଙ୍କୁ ଦେଖିବି, ଜମାରୁ ଛାଡ଼ିବିନି। ଶୀଘ୍ର ପଳାଅ ଏଠୁ।